ଚାଲେ ଆଳୁ ଚିପ୍ସ ଖାଇବା। ଏବେ ପଇସା କୋଉଠୁ ଆଣିବା? ଆଉ କେତେବେଳେ ପଇସା ଦଉଥିଲେ ନା ଏବେ ଦବା। ଚାଲ ଭାଇ ସେ ଯୋଉ ଲୋକମାନେ ଆସୁନାହାନ୍ତି ସେ ବହୁତ ଖରାପ, ପୁରା ଖରାପ। କାହିଁ କଣ ହେଲା? ମାନେ ଜିନିଷ ନେଇଯିବେ ଆଉ ପଇସା ଦେବେନି ଟୋଟାଲି। ଅବେ ଆସନ୍ତୁ ଦେଖିବା କଣ ହଉଛି। ଆବେ ଭାଇ କେତେ ଟଙ୍କାର ପ୍ଲେଟ୍? ଭାଇ 100 ଟଙ୍କାର। ଦିଅ ଆମକୁ ପ୍ଲେଟରେ ଖାଇବାକୁ। ହଉ ଯାଉଛି ମୁଁ। ଆଉ ଭାଇ ପଇସା? ହଁ ହଁ ନେ 20 ଟଙ୍କା। ଭାଇ ମୁଁ ତ କହିଥିଲି 100 ଟଙ୍କାରେ ଗୋଟେ ପ୍ଲେଟ୍ ମିଳିବ। ଅବେ ତୁ ଆମଠୁ ପଇସା ନେବୁ? ହଁ ଆମ କହୁଛି ମୁଁ ଭଲ ଲୋକ ନୁହଁ ସେମାନେ। ଛାଡ ରେ ମାଗଣା ଚିପ୍ସ ଥିଲା। ବେ ଫ୍ରିରେ କେମିତି? ଆବେ ଯୋଉଗୁଡା ଅଳିଆ ଡବାରେ ପଡିଥିଲା ସେଗୁଡା ଖାଇଦେଲି।